ବହୁଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର କବିତାଟିଏ ଦୁନିଆର ରୀତିନୀତି। ଦୁନିଆର ରୀତିନୀତି ଚାଲିଲାଣି ଆଉ ନ ଚାଲିବା ବାଟ, ଯାହାର ହାତରେ ଟଙ୍କାର ଶକ୍ତି ଧରିଥାଏ ଉଗ୍ର ରୂପ। ଯାହାକୁ ନିଜର ଭାବି କରି ଦିନେ କରିଥାଉ ଉପକାର, ତାଙ୍କର ଶକ୍ତି ତୁମକୁ ଦେଖାନ୍ତି ସତେକି ଅହିନକୁଳ। ସାଙ୍ଗ କରି ପଛୁ ଛୁରା ସେ ବୁଝନ୍ତି ଉପରକୁ ବଡ଼ ଦୁଃଖୀ, ତୁମ ଶତ୍ରୁ ପରା ତାଙ୍କ ବଡ଼ ଶତ୍ରୁ ଦେଖେଇ ହୁଅନ୍ତି ବେଶୀ। ବଡ଼ ସାନ ଆଉ ନ ମାନନ୍ତି କେହି, ବିବେକ ପଣିଆ ନାହିଁ, ଭାବି ପାରନ୍ତିନି କିଏ ଶତ୍ରୁ ମିତ୍ର, ନିଶାରେ ହୁଅନ୍ତି ଘାରି। ଦୁନିଆ ଆମର ଅଶୀଳନ ହେଲାନି, ଚିହ୍ନନ୍ତିନି ଝିଅ ବୋହୂ, ଅଭଦ୍ରାମୀ ଏଠି ଆକାଶ ଛୁଇଁଲା ବିଶ୍ୱାସ କରିବା କାହୁଁ। ଛୋଟିଆ କାମରେ ଘୁଷ ମାଗନ୍ତି ଚାକିରିଆ ମାଲେ ମାଲ, ମଳିମୁଣ୍ଡିଆ ଏଠି ପେଟ କାଟିଦିଏ ତାଙ୍କର ହେବଟି କାମ। ବହି ପଢ଼ି ପିଲେ ପାଠକୁ ଶିଖନ୍ତି ପଢ଼ିବ ତାଙ୍କର ଜ୍ଞାନ, ବହି ପଢ଼ି ପିଲେ ପାଠକୁ ଶିଖନ୍ତି ବଢ଼ିବ ତାଙ୍କର ଜ୍ଞାନ। ପଢ଼ିବା ବହିରେ ଭୁଲ ଦେଖିଲେ ମୁଣ୍ଡ ହୋଇଯାଏ ଭ୍ରମ। ଭକତ ବଢ଼ିଲେ ନାମ ଯଜ୍ଞ ଗଲେ, ପଇସା ଠକିଲେ ବେଶୀ, କାଚକୁ ଦେଖାଇ କାଞ୍ଚନ କହିଲେ ଖୁସିରେ ମାତିଲେ ସଭି। ରାବଣ ରାଇଜ ଚାଲୁଛି ଦୁନିଆ, ରାମ ହଜିଗଲେ କେଉଁଠି, ଇଂରେଜକୁ ତଡ଼ି ସ୍ୱାଧୀନ ପାଇଲୁ ପରାଧୀନ ବଞ୍ଚୁ ଏଠି। ରାମ ନାମ ଏଠି ସତ୍ୟ ଏକା ଭାଇ, ହରିନାମ ଏକା ସତ୍ୟ, ମାନବିକତାକୁ ଆଦରି ନିଅନ୍ତୁ ଜିଇଁଥିବା ଯେତେ ଦିନ। ମୋ କବିତାଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।